କାହା ସ୍ୱାର୍ଥରେ ନିର୍ମାଣ ହେଲା ଓଭରହେଡ୍ ପାଣି ଟାଙ୍କି। ନିର୍ମାଣର କିଛି ଦିନ ପରେ ଟାଙ୍କିରୁ ଝରିଲା ପାଣି, ଏପରିକି ଘରକୁ ବିଛା ଯାଇଥିବା ପାଣି ପାଇପ୍ ବି ଫଟା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପାଣି ଟାଙ୍କିରୁ ଝରୁଛି ପାଣି। ଏହା ହେଉଛି ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁ ଜୁଆଣୀ ପଞ୍ଚାୟତର ଜଡ଼ିବିଲ ଗାଁର ଦୃଶ୍ୟ। ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ RWSS ତରଫରୁ ଏହି ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ମାତ୍ର ନିର୍ମାଣର କିଛି ଦିନ ନ ପୂରୁଣୁ ଟାଙ୍କିରୁ ଝରୁଛି ପାଣି। ଏପରି ଅନେକ ସ୍ଥାନରେ ଫଟା ପାଣି ପାଇପ୍ ଦେଇ ଲିକ୍ ହେଉଛି ପାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପାଣି ଟାଙ୍କି ଜମାରୁ ଲିକେଜ୍ ହେଉଛି, ଜମାରୁ ପାଣି ଏଠୁ ଉଠୁନି, ଯାଉନି ପାଣି। ଯଦି ବାଇଚାନ୍ସ ଆସିକି ଏଠି ଟିକେ କଲେ 5 ମିନିଟ୍ରୁ 2 ମିନିଟ୍ 3 ମିନିଟ୍ ଯାଏ ଛାଡ଼ନ୍ତି ଯାଉନି। ଆଜ୍ଞା, ମୁଁ ପାଣି ଛାଡ଼େ, ପାଣି ଛାଡ଼ିଲା ପରେ ଟାଙ୍କିରେ ପାଣି ରହୁନି, ମାନେ ଟାଙ୍କିଟା କାମ ହେଇଛି କିନ୍ତୁ ଠିକ୍ ଭାବରେ କାମ ହେଇନାହିଁ, ପ୍ଲାଷ୍ଟର ହେଇନାହିଁ, ପାଣି ଗୋଡ଼ି ପଡ଼ୁଛି ଟାଙ୍କିରୁ, ତେଣୁ ପାଣି ଠିକ୍ ଭାବରେ ଗାଁକୁ ସପ୍ଲାଇ ହେଉନାହିଁ। ଆଉ ମାନେ ତାପରେ ବି ପାଇପ୍ ପୁରା ଫାଟିଯାଇଛି, ତ ଗାଁବାଲା ମୋତେ କମ୍ପ୍ଲେନ୍ କରିଛନ୍ତି, ମୁଁ ବି କମ୍ପ୍ଲେନ୍ ତାପରେ ଜେଇକୁ କହିଲି, ଜେଇକୁ କହିଲା ପରେ ପଞ୍ଚାୟତରେ କହିଲି, ପଞ୍ଚାୟତରେ ୱାର୍ଡ଼ ମେମ୍ବରକୁ ବି କହିଛି, ସବୁକୁ କହିଛି, ତାପରେ ବି ସେମାନେ ଏ କରିବା କରିବା କହି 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 ମାନେ 8-10 ଦିନ ଲଗାଇ ଦିଅନ୍ତି, ମାନେ କରିବା କରିବା ଏଇ ଟାଇମ୍ ଦେଇ ଦେଇ ଚାଲିଛି କିନ୍ତୁ କରୁନାହାନ୍ତି। ଆଉ ପାଣି ଟାଙ୍କି ମରାମତି ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜେଇ ଓ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପାଣି ଟାଙ୍କି ମରାମତି ହୋଇପାରୁନି। ଏପରିକି ଟାଙ୍କି ଭିତରେ ପଙ୍କ ଜମା ହୋଇ ରହିଥିଲେ ମଧ୍ୟ ତାହାର ସଫେଇ କରାଯାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପାଣି ଟାଙ୍କିରେ ବହୁତ ପାଣି ଝରୁଛି, ଆଉ ଝରୁଛି ତା କାମ ଠିକ୍ସେ ହେଇନାହିଁ। ସେ ଝରିଲା ଭିତରେ ସେ ଭିତରେ ରଡ଼ ଅଛି, ରଡ଼ ଗୁଡ଼ାକ ପୁଣି କଣିକି ଫୁଣିକି ଖାଇଦେବ, ପାଖରେ ଆମର ଘର ଅଛି, କେତେବେଳେ ବୁଜୁରି ଯାଇପାରେ, ସେ ଘର ଉପରେ ପଡ଼ିପାରେ। ଆଉ ତାପରେ ଯେତିକି ବି ଆମର ପାଇପ୍ ଅଛି ନା, ଏଇ ପୁତିଛନ୍ତି ଯେଉଁ ପ୍ଲାଷ୍ଟିକ ପାଇପ୍ ଗୁଡ଼ା, କେଉଁଟା ଗୋଟେ ଗୋରୁ ମାଡ଼ିଦେଲେ ଫାଟିଯାଉଛି। ଆଉ ଯେଉଁଟା ଆମର କ୍ଲାପ୍ ଦେଇକିରି ଜୁଡ଼ିଛନ୍ତି, ଯେଉଁ ଘରକୁ ଆମକୁ ଦେଇଛନ୍ତି ନା ଯେଉଁ ସପ୍ଲାଇଟା, ସେଇଟା ସବୁଗା ଲିକେଜ୍ କରିଛନ୍ତି। ଯେଉଁ ଯିଏ କାମ କରୁଛି ସିଏ ନଟ୍ ବୋଲ୍ଟ ଟାଇଟ୍ କରିକି ଫଟେଇ ଦେଇଛି, ଆଉ ସବୁଗୁଡ଼ା ଫାଟିଯାଇଛି। ସମସ୍ୟା ହେଉଛି ଯେ ଆମ ଗାଁରେ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛି ପାଣି ଟାଙ୍କି, କିନ୍ତୁ ସେ ପାଣି ଟାଙ୍କିରେ ମାନେ ପାଣି ଟାଙ୍କିର କାମ ଭଲ ହେଇନାହିଁ, ଯାହାଫଳରେ କି ପାଣି ଟାଙ୍କିରୁ ପାଣି ଲିକେଜ୍ ହେଉଛି। ତେଣୁକରି ଆମେ ଚାହୁଁଛୁ ଯେ ପାଣି ଟାଙ୍କି ଆଉ ଯଥାଶୀଘ୍ର ମାନେ ମରାମତି କରିକି କିମ୍ବା ନୂଆ ଦେବେ କି କ'ଣ ଦେଇକି ଆମକୁ ଉପକୃତ କରନ୍ତୁ। ପାଣି ଟାଙ୍କି ଫାଟିଯାଇଛି, ଭଲସେ କାମ ହେଇନି, ଯାହାଫଳରେ କି ପାଣି ଲିକେଜ୍ ହେଇଯାଉଛି, ସପ୍ଲାଏ ହେଇପାରୁନି। ଟାଙ୍କି ପାଣି ପାଇଁ ଟାଙ୍କି ହେଲା, ପାଣି ମିଳୁନାହିଁ, ପାଣି ଝରୁଛି, ପାଣି ଭିତରେ କାଦ ପଙ୍କ ରହିଛି, ଜିଆ ହେଇକରି କହୁଛନ୍ତି ମହିଳାମାନେ, ଜିଆ ମେଚେ ମେଚେ ବାହାରୁଛି। ଆଜ୍ଞା, ଏହା ଆମର ସମସ୍ୟା। ନିମ୍ନମାନର କାମ ଯୋଗୁଁ ପାଣି ଟାଙ୍କିର ଅବସ୍ଥା ଏଭଳି ହୋଇପଡ଼ୁଛି, ଆଉ ମରାମତି ପରେ ପ୍ରଶାସନ ଶୁଣୁନି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।